କି? ମୁଁ ଆସୁଛୁ ସମୁଦ୍ର ହେଲେ ତୁ ତାହେଲେ ସେ ଆସୁତ ସମୁଦ୍ର। ହଁ ମୁଁ ଆସୁଛୁ ତ ଭାଇ ଆଦିତ୍ୟ ଗୁଡା ହଁ ଆଜ୍ଞା ମୁଁ ଆଦିତ୍ୟକୁ ଡାକିଦେବି ତା ଆଗରୁ ଆପଣ ଏଇ ସାପ ଗୁଡାକୁ ନେଇ ବାହାରେ ଛାଡ଼ି ଆସିଲେ କଣ ହେଲା? ସାପ ମାନଙ୍କୁ ନେଇକି ବାହାରେ ଛାଡି ଦେଇ ଆସିବି? ମୁଁ ବୋଧେ କିଏ ତୁ ଜାଣିନୁ। କହୁନାହାନ୍ତି ଆଜ୍ଞା ମୋ ନାଁ ଶିବ ଶଙ୍କର। ଶିବ ଦେବଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ ମୋର ବି ସେମିତି ସାପ ଅତି ବିଚରା।